ପାଖେଇ ଆସୁଛି ତାରିଖ। ଜୁନ୍ ବାର ତାରିଖରେ ବାରବାଟୀରେ ହେବ ଇଣ୍ଡିଆ ଭର୍ସେସ୍ ସାଉଥ୍ ଆଫ୍ରିକାର ଟି ଟ୍ୱେଣ୍ଟି ମ୍ୟାଚ୍। ପ୍ରାୟ ଅଢ଼େଇ ବର୍ଷ ପରେ ବାରବାଟୀରେ ହେଉଛି ମ୍ୟାଚ୍। ଏନେଇ ଦର୍ଶକଙ୍କ ମଧ୍ୟରେ ରହିଛି ଉତ୍କଣ୍ଠା, ଆଉ ମ୍ୟାଚ୍ ଦେଖିବା ପାଇଁ ଦେଖିବାକୁ ମିଳିବ ପ୍ରବଳ ଭିଡ଼। ଆଉ ସେପଟେ ଶୃଙ୍ଖଳିତ ଭାବେ ମ୍ୟାଚ୍ ପରିଚାଳନା ପାଇଁ ପ୍ରଶାସନ ତରଫରୁ ଦେଖିବାକୁ ମିଳୁଛି ତତ୍ପରତା। ଦର୍ଶକମାନେ କିଭଳି ଆସିବେ ଏବଂ ଗାଡ଼ି ପାର୍କିଂ କରିବେ ଆଉ କିଏ କେଉଁ ସ୍ଥାନରେ ଗାଡ଼ି ରଖି ମ୍ୟାଚ୍ ଦେଖିବ ସେ ନେଇ ଚାଲିଛି ବିଚାର ବିମର୍ଶ। ସେପଟେ ମଧ୍ୟ ପୋଲିସ ପ୍ରଶାସନ ଆଇନ ଶୃଙ୍ଖଳା ପରିସ୍ଥିତି ସଠିକ୍ ରଖିବା ପାଇଁ ଆରମ୍ଭ କରିଛି ପ୍ଲାନିଂ। ସବୁଠାରୁ ଇମ୍ପୋର୍ଟାଣ୍ଟ ଆରେଞ୍ଜମେଣ୍ଟ ପୋଲିସର ଭିତରେ ହେଉଛି ଗୋଟେ ହେଉଛି ପାର୍କିଂ ଆରେଞ୍ଜମେଣ୍ଟ। ପାର୍କିଂ ଆରେଞ୍ଜମେଣ୍ଟ ଯଦି ସିମ୍ଲେସ୍ ହେବ, ପାର୍କିଂ ଆରେଞ୍ଜମେଣ୍ଟ ଯଦି ଠିକ୍ସେ ହେବ ତାହେଲେ ଇନକନଭିନିଏନ୍ସ ହେବ ନାହିଁ ଲୋକଙ୍କୁ ଏବଂ ଓଭରଅଲ୍ ମ୍ୟାଚ୍ଟା ବି ସୁରୁଖୁରୁରେ ଯିବ। ବାଲିଫିଲ୍ ହେଇଛି ତଳ ପଡ଼ିଆରେ, ସେଇଠି ଅଲମୋଷ୍ଟ 35 ଏକର ଚିହ୍ନଟ ହେଇଛି ଯେଉଁଠିକି ଫିଲିଂ କରିକି ସେଟାକୁ ରେଡ଼ି କରାଯିବ ପାର୍କିଂ ପାଇଁ। ତା ସହିତ ଏଇଟା ଜେନେରାଲ ପାର୍କିଂ ହେବ, ତା ସହିତ ଯେଉଁ VIP ପାର୍କିଂଟା ଅଛି ଆପଣମାନେ ଜାଣିଛନ୍ତି ଉପର ପଡ଼ିଆରେ ହେଉଛି, ସେଇଟା ଆଜ୍ ୟୁଜୁଆଲ୍ ଚାଲିବ। ମ୍ୟାଚ୍ ହେବାକୁ ଯାଉଛି, ବହୁତ କ୍ରେଜ୍ ଅଛି, ଆମର ଲିମିଟେଡ୍ ସ୍ଥାନ ଅଛି, ତ ସମସ୍ତେ ସୁଯୋଗ ନ ପାଇବେନି ପଡ଼ିଆରେ, ସେଥିପାଇଁ ବଡ଼ ସ୍କ୍ରିନ୍ରେ ଏକା ସାଙ୍ଗରେ ବସି ମ୍ୟାଚ୍ ଦେଖିବା ପାଇଁ କଟକ ସହରରେ 3-4 ବଡ଼ ସ୍କ୍ରିନ୍ ଲାଗିବ। ପ୍ରାୟ ଅଢ଼େଇ ବର୍ଷ ପରେ ହେବାକୁ ଥିବା ବାରବାଟୀରେ କ୍ରିକେଟ୍ ମ୍ୟାଚ୍ ପାଇଁ ଉତ୍କଣ୍ଠା ଦେଖିବାକୁ ମିଳିଛି। ରିପୋର୍ଟ SunstarTV।